हेलो हाँ कह। ଯଦି ତୁମକୁ ଗୋଟେ କଥା କହିବି ତମେ ପୁରା ଖୁସି ହେଇଯିବ। କୋଉ କଥା? ଆମର ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି ଯେ କି ଟୁର୍ଣ୍ଣାମେଣ୍ଟ? କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ହଁ ଥିଲା ହଁ। ଆମର ସେମିଫାଇନାଲ ଥିଲା ତ ଯାଇଥିଲେ ଆମେ ଦେଖିବାକୁ ଆଜି। ହୁଁ ହେଲା। ହୁଁ। ତ ମୋ ପାଖରେ ଗୋଟେ ପିଲାଟେ ବସିଥିଲା ହଁ। ତା ମୋବାଇଲ କୁ ମେସେଜ ଆସିଲା ଯେ ମିଶି ଟା ବାଜିଲା ଏ କିରା କରୁଛୁ। ଏ କିରା କରୁଛୁ ଆମ ଅନୁଗୁଳିଆ ଭାଷା ଯୋଉ। ହୁଁ ତମର ଯୋଉଟା ଫେମସ ଡାଇଲଗ ନାଇଁ କି ଏ କିରା କରୁଛୁ। ମାନେ ମୁଁ ଯୋଉ କହିଥିଲି ଏ କିରା କରୁଛୁ ସେଇଟା ରଖିଛି ସେ। ହଁ ବା ମୁଁ ତାକୁ ସେଠୁ ପଚାରିଲି ଆଉ ଭାଇ ମତେ ଦେଖି ଆଉଥରେ ଶୁଣେଇଲ ଏଇଟା ଟିକେ। ତାର ସେଠୁ ମତେ ଶୁଣେଇଲା ପୁଣି ମୁଁ ତାକୁ ପଚାରିଲି ଭାଇ ଏଇଟା କୋଉଠୁ ଆଇଁଲ? ସେ କହିଲା ଜଣେ ଅଛନ୍ତି ଓଡିଆ କ୍ରିଏଟର ମଧୁ164 ବୋଲି ତାଙ୍କ ଇନଷ୍ଟା ଆଇଡି ସେ ବନଉଛନ୍ତି ଫ୍ରି ଫାୟାର ଭିଡିଓ ବନଉଛନ୍ତି କମେଡି ଭିଡିଓ। ତ ମୁଁ ତାଙ୍କ ଭିଡିଓରୁ ଆଣିକି ସେଇଟା ରଖିଛି ମିସେଜ ଟ୍ୟୁନ ରେ। ମାନେ ମୁଁ ଯୋଉ କହିଛି ସେଇଟା ରଖିଛି ନା। ହଁ ବା। ଏଇ ଭାଇ। ଏ କିରା କରୁଛୁ।